ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ମୁଖ୍ୟ ତଥା ପୂର୍ବତନ ସାଂସଦ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ପବିତ୍ର ଜନ୍ମଦିନ ଉପଲକ୍ଷେ ଶ୍ୟାମସୁନ୍ଦରପୁର ବିଜୁ ଯୁବ ଜନତା ଦଳ ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ପଞ୍ଚାୟତ ସଭାପତି କପିଲ ସାମଲଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ତଥା ବିଜେଡ଼ି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦାନ କରି ଫିତା କାଟି ଏହାକୁ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ରକ୍ତଦାନର ମହତ୍ତ୍ୱ ବିଷୟରେ ବୁଝାଇ ବିଜୁ ଜନତା ଦଳ ବର୍ଷ ବର୍ଷ ଧରିକି ଜୀବନ ବିନ୍ଦୁ ମାଧ୍ୟମରେ ଲକ୍ଷ ଲକ୍ଷ ୟୁନିଟ୍ ବ୍ଲଡ୍ ସଂଗ୍ରହ କରି ଲୋକମାନଙ୍କର ଆବଶ୍ୟକତା ସମୟରେ ହସ୍ପିଟାଲରେ ଯେତେବେଳେ ଲୋକମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଥାନ୍ତି ସେ ସମୟରେ ଏ ରକ୍ତର ଚାହିଦାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆବାହକରେ ସାରା ଓଡ଼ିଶାରେ ଜୀବନବିନ୍ଦୁ ପ୍ରତିବର୍ଷ ଲକ୍ଷ ଲକ୍ଷ ୟୁନିଟ୍ ବ୍ଲଡ୍ କଲେକ୍ସନ୍ କରେ। ଏବେ ପୁଣି ଆମେ ଏଇ ଅଗଷ୍ଟ ମାସରୁ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ଏ ତିନି ମାସରେ ଆମକୁ ମଧ୍ୟ ପ୍ରତି ପଞ୍ଚାୟତରେ ଏ ପ୍ରକାର ବ୍ଲଡ୍ କ୍ୟାମ୍ପ ମାନ କରି ଆମେ ଟାର୍ଗେଟ୍ କରିଛୁ ପ୍ରତି ପଞ୍ଚାୟତରେ 50-100 ୟୁନିଟ୍ କରିକିରି ବ୍ଲଡ୍ କଲେକ୍ସନ୍ କରିବୁ ଏବଂ ନୀଳଗିରି ଏବଂ ବାଲେଶ୍ୱର ଆମ ପାଖ ଉଜୁଳା ଏସବୁ ହସ୍ପିଟାଲରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁ। ଏପରି ରକ୍ତଦାନ ଶିବିର ବିଭିନ୍ନ ପଞ୍ଚାୟତମାନଙ୍କରେ କରାଯିବା ନେଇ ବିଜୁ ଯୁବ ଜନତା ଦଳ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି ବୋଲି ଶ୍ରୀ ଖଟୁଆ ନିଜ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ। ଉକ୍ତ ଶିବିରରେ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ତାପସ ପରିଡ଼ା, 13 ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, 2 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା, ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ବ୍ଲକ ପ୍ରଭାରୀ ବିଷ୍ମା ମଲ୍ଲିକ, ସାଧାରଣ ସମ୍ପାଦକ ବିମଳ କୁମାର ତଳେଇ, ଦକ୍ଷିଣ ନରସିଂହପୁର ପଞ୍ଚାୟତ ଯୁବ ସଭାପତି କାର୍ତ୍ତିକ ପ୍ରଥଳ, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି କମଳାକାନ୍ତ ପରିଡ଼ା, ମହିଳା ଉପସଭାପତି କବିତା ସାହୁ, ମଞ୍ଜୁଲତା ରଣା, ବିଜେଡ଼ି କର୍ମୀ ଲକ୍ଷ୍ମୀଧର ପଣ୍ଡା, ବାବୁଲି ବାରି, ଗଙ୍ଗାଧର ବେହେରା, ଲକ୍ଷ୍ମଣ ମହାନ୍ତି, ବଳରାମ ମହାରଣା, ବାପୁ ଗୋସ୍ୱାମୀ, ତପନ ମହାଳିକ, ରମାକାନ୍ତ ମଲ୍ଲିକଙ୍କ ସହ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଦେଖନ୍ତୁ, ଆଜି ଆମ ଦଳ 25 ପୂର୍ତ୍ତି ଉପଲକ୍ଷେ ଆଜି ବିଜୁ ଯୁବ ଜନତା ଦଳ ଉପଦା ଏବଂ ଶ୍ୟାମସୁନ୍ଦରପୁର ବିଜୁ ଯୁବ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ, ଏଇଟା 30 ନଭେମ୍ବର ଆମର ମାନେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଚାଲିବ। ରକ୍ତ ପାଇଁ କାହା ଜୀବନ ଗୋଟେ ନଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ସେ ଆହ୍ୱାନକୁ ମାନେ ପ୍ରତ୍ୟୟ କରି ଆମ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ସମସ୍ତେ ଆଗକୁ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି। ଏହାର ଶୁଭାରମ୍ଭ ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ଆରମ୍ଭ ହୋଇଛି, ଅବତା ବ୍ଲକରୁ। ସମସ୍ତଙ୍କୁ ଧନ୍ୟବାଦ ଏବଂ ଯୁବବନ୍ଧୁମାନଙ୍କୁ ମଧ୍ୟ ସାଧୁବାଦ। ରକ୍ତଦାନ ଯେଉଁମାନେ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।